ନିଜେ ଆଚରଣ କରି ଆମ ପାଖ ପାଖରେ ଆଦର୍ଶ ହେଇଗଲେ। କଣ ଶ୍ରୀ ଶ୍ରୀ ବଡ ମାଙ୍କର ମା ତାଙ୍କୁ କହିଲେ ଯେ ଶାଶୁ ଘରକୁ ଯାଉଛୁ, ଟିକେ ଲାଜ ସରମ ମାନିକିରି ଚଳିବୁ, ତୋତେ ନିର୍ଲଜ୍ଜି କହି କେହି ଯେପରି ତୋର ବାପ ଘରର ଅମର୍ଯ୍ୟାଦା ନ କରନ୍ତି। ମାନେ ଉଦଣ୍ଡି ଭଳିକା ହବୁ ନାହିଁ, ଟିକେ ନଇକିରି ଚଳିବୁ, ମାନିକିରି ଚଳିବୁ। ଦ୍ୱିତୀୟ କଥାରେ କହୁଛନ୍ତି, ଦେଖ ମା, ବିଭାଘର ଜୀବନ ପରେ ପ୍ରତିଟି ଝିଅ ତାର ମୁଣ୍ଡରେ ଉଢଣା ଦବା କଥା। ଇଏ ଆର୍ଯ୍ୟ ସଂସ୍କୃତିର ନୀତି ଆଉ ବିଧି। ଆଉ ମୁଣ୍ଡରୁ ଉଢଣା ଖସିଲେ ସ୍ୱାମୀଙ୍କର ଅମଙ୍ଗଳ ହୁଏ, ସ୍ୱାମୀଙ୍କର ଆୟୁଷ ହାନି ହେଇଥାଏ। 12 ବର୍ଷ ବୟସ ଝିଅ, ଆମ ମାନଙ୍କର ଝିଅମାନେ ତ 25 30 ବର୍ଷରେ ବିବାହ ହଉଛନ୍ତି। 12 ବର୍ଷର ଝିଅକୁ ବୁଝେଇକିରି କହୁଛନ୍ତି ତାର ମା, ମୁଣ୍ଡରୁ ଉଢଣା ଖସିଲେ ସ୍ୱାମୀଙ୍କର ଅମଙ୍ଗଳ ହୁଏ। ଆମେମାନେ ସମସ୍ତେ ଋତ୍ୱିକ ଦେବତା ମାନଙ୍କ ପାଖରୁ ଶୁଣିଛେ, ଔଷଧ ପକେଇ ଦେଲା ବେଳେ ମଧ୍ୟ ଶ୍ରୀ ଶ୍ରୀ ବଡ଼ଦା ବଡ଼ ମାଙ୍କର ଆଖିରେ ମୁଣ୍ଡରୁ 3 ଥର ସିଏ ହଲେଇ ଦଉଛନ୍ତି ମୁଣ୍ଡକୁ, କାଳେ ଉଢଣା ଖସି ପଡୁଥିଲା ବୋଲି। ତେଣୁ କଣ୍ଟାଏ କଣ୍ଟାଏ ମାନିକିରି ଚଳିଛନ୍ତି, ଦ୍ୱିତୀୟ କଥାଟି। ଆଉ ତୃତୀୟ କଥାଟି କହିଛନ୍ତି, ଦେଖ ମା, ଶାଶୁର ପଣତ କାନି ବୋହୂର ଲୀଳାସ୍ଥଳୀ। ମାନେ ତୋର ଶାଶୁର ବିରୋଧୀ ଲୋକଙ୍କ ସାଙ୍ଗରେ ଟୁପୁ ଟୁପୁ ଫୁସୁ ଫୁସୁ ହବୁ ନାହିଁ। ତାଙ୍କ ସାଙ୍ଗରେ ଯଦି ଟୁପୁ ଟୁପୁ ଫୁସୁ ଫୁସୁ ହେଲୁ, ତାହେଲେ ତୋର ମାନେ ଶାଶୁଙ୍କର ମନରେ କଷ୍ଟ ହବ, ଆଉ ତାଙ୍କର ଆଶୀର୍ବାଦରୁ ତୁ ବଞ୍ଚିତ ହବୁ। ସ୍ୱାମୀ ମାନେ ଶାଶୁର ପଣତ କାନି ବୋହୂର ଲୀଳାସ୍ଥଳୀ, ମାନେ ଆଜି 30 ବର୍ଷ ଶାଶୁ ତାଙ୍କର ବୈବାହିକ ଜୀବନ ଯାପନ କଲା ପରେ କି 40 ବର୍ଷ ଜୀବନ ଯାପନ କଲା ପରେ ସିଏ ଯୋଉମାନଙ୍କୁ ନେଇକିରି ତାଙ୍କର ସଂସାରକୁ ଗଢି ତୋଳିଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ପରିବାର ପରିଜନ ଆଉ ଗୁରୁ ଗୁରୁଜନ, ସେମାନଙ୍କ ପ୍ରତି ତୁ ଲକ୍ଷ୍ୟ ରଖିବୁ, ଯେପରି ତୋର ବ୍ୟବହାରରେ, ତୋର ହସରେ, ତୋର କଥାରେ, ତୋର ପରକୁ ଆପଣାର କରିବାର ବୁଦ୍ଧିରେ ଆଉ ତୋର ବିଚାରବନ୍ତ ହୃଦୟରେ ସମସ୍ତଙ୍କୁ ସମ୍ମାନ ଦବୁ। କାରଣ ବଡକୁ ପରକୁ ବଡ କରିବୁ ଯେତେ, ନିଜରେ ବଡ ହବୁରେ ତୁଇ। ବଡ ହବାର ଗୋଟିଏ ପଥ, ଗୋଟିଏ ଛଡା ନାହିଁଟି ଦୁଇ। ତେଣୁ ଜୀବନ ଚଳନି ଭିତରେ ଶାଶୁଙ୍କର ମାନେ ପଡ଼ତ କାନି ବୋହୂର ଲୀଳାସ୍ଥଳୀ ହୋଇକିରି ରହିବ। ଶାଶୁ ଗରିବ ନଗଣ୍ୟଟିଏ ହୁଅନ୍ତୁ ବା କୋଟି କୋଟିପତି ହୁଅନ୍ତୁ, ବୟସରେ ବଡ। ଠାକୁର କହୁଛନ୍ତି, ବୟସ ବେଶୀ ଦେଖିବୁ ଯେଉଁଠି, ଦେବୁ ସେଠାରେ ଯୋଗ୍ୟମାନ। ଆଜି ମାନେ ଆପଣମାନଙ୍କର କାନରେ ସବୁ ପଡୁଥିବ, ସହରରେ ପୁଅ ବିବାହ କରି ସହରୀ ବୋହୂଟିଏ ନେଇ ଆସିଲା ପରେ ଗାଁର ସେଇ ମାକୁ ଆଉ ବାପାଙ୍କୁ ବାପା ମା ବୋଲି ମଧ୍ୟ ପ୍ରମାଣ ଦେଇ ପାରିନାହାନ୍ତି। ଅନେକ କଥା ଆମ କାନରେ ପଡିଛି। ଆମମାନେ ସତ୍ସଙ୍ଗୀ ମାନଙ୍କର ଜୀବନ ଚଳନି କିନ୍ତୁ ସେଭଳି ହବା ଉଚିତ ନୁହଁ। କାରଣ ଆମମାନଙ୍କର ଜୀବନ ଚଳନି ଭିତରେ ଗୋଟିଏ ସ୍ୱତନ୍ତ୍ରତା ରହିବା ଦରକାର। ଆଉ ସେ ସ୍ୱତନ୍ତ୍ର ହଉଛି ହସ ହସ ମୁହଁରେ ପରକୁ ଆପଣାର କରିବା, ଆଉ ପ୍ରୀତିପୂର୍ଣ୍ଣ ବ୍ୟବହାର ଭିତରେ ସମସ୍ତଙ୍କୁ ନିଜର କରି ତୋଳିବା। ଆଉ ଚତୁର୍ଥ କଥାଟି ସିଏ କହୁଛନ୍ତି, ଦେଖ ମା, ଶାଶୁଘର ଜୀବନ ଚଳନି ଭିତରେ ତୋର କେତେବେଳେ ଭୁଲ ତ୍ରୁଟି ବି ହେଇଯାଏ, କେତେବେଳେ ତ୍ରୁଟି ବିଚ୍ୟୁତି ହେଇଯାଏ, ଆଉ ତଦ୍ୱାରା ଯଦି ତୋର ଗୁରୁ ଗୁରୁଜନ ମାନେ ବା ପରିବାର ପରିଜନ କିଛି କଥା କୁହନ୍ତି, କଟୁ କଥା କୁହନ୍ତି, ପ୍ରତି ଉତ୍ତର ଦବୁ ନାହିଁ। କାରଣ ମୂକର କେହି ଶତ୍ରୁ ନାହାନ୍ତି। ତୁମେ ଜଣେ ମୂକକୁ ଆମେ ଯେତେ ଶୋଧିବା, ଗାଳି ଦବା, କେତେ ସମୟ ଆମ ପାଟି ପଛେ କଣ ହେଇଯିବ, ସିଏ ତ ମୂକ, ସିଏ ତ ଉତ୍ତର ଦେଇପାରିବ ନାହିଁ, ଆମେ ବଳେ ବଳେ ଚୁପ୍ ହେଇଯିବା। ତେଣୁ ମୂକର କେହି ଶତ୍ରୁ ନଥାନ୍ତି। ଏଇଭଳିକା ଭାବରେ ଚଳିବାକୁ ପଡିବ, ଆଉ କୁଶଳ କୌଶଳୀ ଜୀବନ ଯାପନ କରିବାକୁ ପଡିବ। ସେଇଥିପାଇଁ ତ ଜୀବନ ଚଳନି ଭିତରେ ପୁରୁଷୋତ୍ତମଙ୍କର ଏତେ ପ୍ରୟୋଜନ, ଆଉ ସେଇଥିପାଇଁ ତ ସତନାମ ଆଉ ସତ୍ସଙ୍ଗ ଆଉ ସଦ୍ଗୁରୁଙ୍କର ଜୀବନରେ ଏତେ ପ୍ରୟୋଜନ ବୋଲି ପ୍ରଭୁ ଆମକୁ ଶିଖେଇ ଦେଲେ, ବୁଝେଇ ଦେଲେ, ଜଣେଇ ଦେଲେ। ଦେବଭୂମି ଭାରତ ବର୍ଷ, ସାଧୁ ସନ୍ଥ ମୁନି ଋଷି ମାନଙ୍କର ଏହି ଦେଶ। ଏଇ ଭାରତ ବର୍ଷରେ କେତେ ଦେବତା ଦେବୀ ମାନଙ୍କର ମନ୍ଦିର ଅଛି, କେତେ ଗୁରୁକୁଳ ଆଶ୍ରମ ମାନ ମଧ୍ୟ ଅଛି। ପୁଣି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଆଗମନ ତାଙ୍କର କଣ ଆବଶ୍ୟକ ଥିଲା ନା, ଏଇଥିପାଇଁ ଆବଶ୍ୟକ ଥିଲା ଯେ ଯୁଗର ଯାହା ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କର ଆଗମନ ହେଲା। ଯୁଗର କ'ଣ ସମସ୍ୟା? କୋଠାବାଟି ଅଛି, ଘର ଦ୍ୱାର ଅଛି, ଟଙ୍କା ପଇସା ଅଛି, କେତେ ଇଣ୍ଡଷ୍ଟ୍ରି ଅଛି, କେତେ କଲେଜ ଅଛି, କେତେ ଭାବରେ ମଣିଷ ଉନ୍ନତ ଜୀବନ ଯାପନ କରୁଛି। ପୁଣି କ'ଣ ସମସ୍ୟା ଯୁଗର ରହିଲା ପୁରୁଷୋତ୍ତମଙ୍କର ଆଗମନର ଆବଶ୍ୟକ ପଡ଼ିଲା? ନା, କେବଳ ଗୋଟିଏ କଥା ସମସ୍ତ ଭାଇ ଓ ମା ମାନେ ଜାଣନ୍ତି, ଭଲ ମଣିଷର ଅଭାବ। ମାନେ ଆମେ ମାନେ କ'ଣ ଭଲ ମଣିଷ ନୁହଁ? ଆମେ ମାନେ କ'ଣ ଜୀବନ ଚଳନିରେ ଚଳୁନୁ? ପୁଣି କୋଉଠି ରହିଗଲା? ନା, ରହିଗଲା ଟିକିଏ ତ୍ରୁଟି, ଯୋଉ ତ୍ରୁଟିକୁ ସଜାଡ଼ିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଆଉ ସେ ନୂଆ ବୋହୂଟାର ଉପଯୁକ୍ତ ସ୍ୱାମୀ ହେଇପାରେ ସେ ପରଶୁ ଭାଇ, କିନ୍ତୁ ତାର ଭଉଣୀ ମାନଙ୍କର ସେଇ ଆଦରଣୀୟ ଭାଇ ଯଦି ନହେଲା, ତାର ମାଙ୍କୁ ମାନେ ସ୍ତ୍ରୀକୁ ପାଇ ମାଙ୍କ ପ୍ରତି କର୍ତ୍ତବ୍ୟ କର୍ମରେ ଯଦି ତ୍ରୁଟି ହେଇଗଲା, ଯଦି ବନ୍ଧୁବାନ୍ଧବ ମାନଙ୍କର ସହିତ ପ୍ରିୟ ଭାଜନ ନ ହେଇପାରିଲା, ଯଦି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପୃଷ୍ଠ ନ ହେଇପାରିଲା, ମାଠିଆରେ ଗୋଟିଏ ଫୁଟା ସବୁ ପାଣି ବୋହି ନେଇଥାଏ। ଜୀବନ ଚଳନି ଭିତରେ ଆମମାନଙ୍କର ଆମେ ଜଣେ ଆଦର୍ଶ ସ୍ୱାମୀ